ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚିନ୍ମୟକୁ। ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ମୋଟିଭେସନାଲ୍ ଷ୍ଟୋରି, ଯାହାକୁ ଶୁଣି ସାରିଲା ପରେ ଆପଣ ମଧ୍ୟ କିଛି ମାତ୍ରାରେ ମୋଟିଭେଟେଡ୍ ହେବେ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ କରିଦିଅନ୍ତୁ ଫ୍ରିରେ ସବସ୍କ୍ରାଇବ୍, ଏମିତି ଡେଲି ମୋଟିଭେସନ୍ ପାଇବା ପାଇଁ। ଥରେ ଜଣେ ବ୍ୟକ୍ତି ସର୍କସ ଦେଖିବା ପାଇଁ ଯାଇଥିଲା। ଯେଉଁପଟେ ହାତୀମାନଙ୍କୁ ରଖାଯାଇଥିଲା, ସେ ସେଇପଟେ ଯାଉଥିଲା। ସେଠାରେ ଏମିତି ଗୋଟେ ଦୃଶ୍ୟ ଦେଖିଲା, ଯାହାକୁ ଦେଖିଲା ପରେ ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ବଡ଼ ବଡ଼ ହାତୀମାନଙ୍କୁ ଗଛରେ ପତଳା ରସି ଦ୍ୱାରା ବନ୍ଧା ହୋଇକି ରଖାଯାଇଥିଲା। ସେହି ବ୍ୟକ୍ତି ଜଣକ ଭାବିଥିଲା, ହାତୀମାନଙ୍କୁ ବଡ଼ ବଡ଼ ପିଞ୍ଜରାରେ ନହେଲେ ବଡ଼ ବଡ଼ ଲୁହା ଶିଙ୍କୁଳି ଦ୍ୱାରା ବନ୍ଧା ହୋଇକି ରଖାଯାଇଥିବ। କିନ୍ତୁ ସେଠାକାର ଦୃଶ୍ୟ କିଛି ଅଲଗା ଥିଲା। ସେ ବ୍ୟକ୍ତି ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା। ସେଥିପାଇଁ ସେ ମହାମନ୍ତ ପାଖକୁ ଗଲା ଏବଂ ମହାମନ୍ତଙ୍କୁ ପଚାରିଲା, "ଆପଣ ଏହି ହାତୀମାନଙ୍କୁ କେବଳ ରସି ଦ୍ୱାରା ବାନ୍ଧିକି ରଖିଛ, ପୁଣି ଗଛରେ। ଏମାନେ ତ ଏହି ରସିକୁ ବହୁତ ସହଜରେ ଛିଣ୍ଡାଇ ପାରିବେ। ମୁଁ ଜାଣିପାରୁନି, ହାତୀମାନେ ରସିକୁ ଛିଣ୍ଡାଇ ପାରୁନାହାନ୍ତି କ'ଣ ପାଇଁ?" ସେ ବ୍ୟକ୍ତିର ପ୍ରଶ୍ନ ଶୁଣି ମହାମନ୍ତ ତାକୁ କହିଲା, "ଏ ହାତୀମାନେ ଯେତେବେଳେ ଛୋଟ ଥିଲେ, ସେବେଠାରୁ ହିଁ ଆମେ ତାକୁ ଏତିକି ଛୋଟ ରସିରେ ବାନ୍ଧୁଛୁ। ଛୋଟବେଳେ ହାତୀ ରସିକୁ ଛିଣ୍ଡାଇବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳେ ତାର ସାମର୍ଥ୍ୟ ନଥିଲା। ତେଣୁ ସେ ରସି ଛିଣ୍ଡାଇ ପାରିନଥିଲା ଆଉ ମାନିନେଲା ରସି ଏତେ ଶକ୍ତ ଯେ ତାକୁ ଛିଣ୍ଡାଇ ପାରିବ ନାହିଁ। ଆଜି ବି ତା ମନରେ ଏହି ଭାବନା ଅଛି। ହାତୀକୁ ଆଜି ବି ଲାଗୁଛି ସେ ରସିକୁ ଛିଣ୍ଡାଇ ପାରିବ ନାହିଁ। ଏଥିପାଇଁ ସେମାନେ କେବେ ବି ଚେଷ୍ଟା କରନ୍ତି ନାହିଁ।" ଏହା ଶୁଣିକି ସେ ବ୍ୟକ୍ତିଟି ଚକିତ ହୋଇକି ରହିଗଲା। ଏ ଗପରୁ ଆମେ କ'ଣ ଶିଖିଲେ? ସେଇ ହାତୀମାନଙ୍କ ପରି ଆମ ଜୀବନରେ ମଧ୍ୟ ନକାରାତ୍ମକ ଚିନ୍ତା ରସି ଦ୍ୱାରା ବନ୍ଧା ଯାଇଥାଏ। କୌଣସି କାମ କରିବା ବେଳେ ଯଦି ଆମେ ସେଥିରେ ବିଫଳ ହୁଅନ୍ତି, ଆମ ମସ୍ତିଷ୍କରେ ସେଇଟା ରହିଯାଇଥାଏ ଏବଂ ଆମେ ମାନି ନେଇଥାଉ ଆମେ ସେହି କାମରେ କେବେ ହେଲେ ବି ସଫଳ ହୋଇପାରିବା ନାହିଁ। ସେଥିପାଇଁ ଆମେ ଆଉ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏହି ନକାରାତ୍ମକ ଚିନ୍ତାଧାରାରୁ ବାହାରକୁ ବାହାରିବା ନିହାତି ଆବଶ୍ୟକ। ଯାହା ବି କମିଥିଲା, ଯେଉଁଥିପାଇଁ ଆମେ ଅସଫଳ ହୋଇଥିଲେ, ତାକୁ ଚିହ୍ନଟ କରିବା। ନକାରାତ୍ମକ ଚିନ୍ତାଧାରା ସବୁଠାରୁ ବଡ଼ ବାଧକ ଆମର ସଫଳତାର ରାସ୍ତାରେ। ସେଥିପାଇଁ ନକାରାତ୍ମକ ଚିନ୍ତା ରୂପକ ରସିକୁ ଛିଣ୍ଡାଇ ମନରେ ସକାରାତ୍ମକ ଚିନ୍ତା ଧାରଣ କରି ପ୍ରୟାସ ଜାରି ରଖ, ସଫଳତା ନିହାତି ମିଳିବ। ତ ଏ ଥିଲା ଆଜିର ମୋଟିଭେସନାଲ ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ଶିଖିବା ପାଇଁ ମଧ୍ୟ କିଛି ମିଳିଥିବ। ଏମିତି ଡେଲି ମୋଟିଭେସନ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ।